हेलो एवरीवन, समस्त स्वागत आज एक नया वीडियो को आम पढ़ुचे एयर पोल्यूशन अ हिडन मैनस चैप्टर क्लास 10th इंग्लिश रो एसे टू कोर्स रो ये चैप्टर आम या पूर्व ऑलरेडी दुईटा क्लास कर सारी ये चैप्टर रो जदि तुमने देखिन ताले निश्चित भाव में तुम देखिपर प्लेलीस्ट को जाकि आज जो वीडियो अच्छी एम कंटिन्यू करवा आग को प्रीवियस दुईटा क्लास कौन कौन सब डिस्कसन करते प्रीवियसली आमे देखी जे एयर पोल्यूशन भोपाल गैस ट्रेजेडी केमिते एयर पोल्यूशन कला और केमिते तारो इफेक्ट पड़ा आम पाई एयर केते इम्पोर्टेंट से विषय आम जान लें एयर रो कंपोजिशन कौन आउ केते बेले एयर को आम पल्यूटेड हला बोली कहवा मानने एयर पल्यूशन केते बेले होउछि सेटा जान लें तापर आम देखिले जे केमिते इंडस्ट्रीज बा शिल्परु जो धुआं बाहर सेटा एयर पोल्यूशन करुचे देन आम डिस्कसन कले ऑटोमोबाइल एग्जॉस्ट विषय रे ऑटोमोबाइल्स बा गाड़ी गाड़ी मानकर जो जान बाहन जो धुआं बाहर सेटा केमिति पोल्यूशन करुचे एयर को एतिके आम लास्ट दुईटा क्लास रे डिस्कसन करथिले एबे एठु आम आग को डिस्कसन करवा तो विदाउट वेस्टिंग एनी फर्दर टाइम चलो आरंभ करवा आम आज क्लास को सो कौन कही देख The damage caused by pollution is enormous. In money alone, it represents a loss of billions of dollars each year. So the damage caused by air pollution, मतलब air pollution केमिति हो चाहे हमें जान ले, अबे air pollution रो कौन कौन damage कर चुके, बाय air pollution हमरो कौन कौन क्षति कर चुके हैं विषय आलोचना करेगा. The damage caused by pollution is enormous. Enormous मतलब बहु परिमाण रे, है ना? Much in quantity. Enormous means much in quantity बा बहु परिमाण रे तो आमर जो डैमेज करुचे द डैमेज कॉज्ड बाय पोल्यूशन जो एयर पोल्यूशन जोगु जो डैमेज होची सेटा बहु परिमाण रे अटे बा बहुत अधिक अटे अत्यधिक अटे एनॉर्मस को हमें कौन कह परिबा अत्यधिक ठीक अछि सो बहुत परिमाण रे बा अत्यधिक भाव रे पोल्यूशन टा आमर डैमेज करुचे जदि हमें ताको मनी रे कहबा टंका आकार रे कहबा In money alone, it represent a loss of billions of dollars each year. प्रत्येक वर्ष air pollution जोगु billions of dollar नष्ट होजे. टंका आकारे जदि आमे air pollution रो damage को देखिबा, ताले billions of dollar air pollution लागे खर्च होजे. Billion माने केते जानी पारछो? 10 लाख रे गोटे million हुए. सेमती 100 million रे गोटे बिलियन होता है राइट सो बिलियन माने पाखापाखि शहे कोटी हजार मिलियन रे गोटे बिलियन हुए है नॉट शहे हजार मिलियन रे गोटे बिलियन हुए शहे कोटी है बिलियन माने होचे 100 करोड़ सेटा भी रुपीस रे कुआ होने डॉलर रे कुआ होचे माने इनटू 80 कर दबो माने डॉलर रे माने रुपीस रे मिल जिवो माने 8000 कोटी हेले 1 बिलियन डॉलर होता है पाखापाखि तो 8000 कोटी टंका प्रत्येक वर्ष लॉस होचे एयर पोल्यूशन जो मेनी फ्लावर्स एंड वेजिटेबल क्रॉप्स सफर इल इफेक्ट्स फ्रॉम कार एग्जॉस्ट गैस मेनी फ्लावर फूल बहुत गुड़े फूल एवं वेजिटेबल आमर पनीपरिवार जो क्रॉप बा कृषि अच्छे से सब डैमेज होचे सफर इल इफेक्ट्स खराब प्रभाव पड़ुचे का द्वारा ना कार एग्जॉस्ट गैस द्वारा कार रो बाहर तो एग्जॉस्ट हमें पढ़ी लास्ट क्लास रे एग्जॉस्ट माने होची जोटा छाड़ीबा जो कार जो गैस गुड़ा को छाड़े बा विभिन्न जान बाहन रो जो गैस गुड़ा को हार्मफुल गैस गुड़ा को एयर पोल्यूशन करुची से गैस गुड़िकर खराब प्रभाव रे आमर जो फूल रो कृषि अच्छी बा पनीपरिवार जो चाष अच्छी कृषि अच्छी से गुड़ाक डैमेज होची Trees have been killed by pollution from power plants. जो power plants रो thermal power plants अच्छे जो थे furnace जाली की बा भट्टी जाली की कोयला बा विभिन्न प्रकार ईंधन को जड़ा हो ची सेथिरो जो pollution हो ची हमें पढ़ी थी ले केमिति power plants रो pollution हो ची so pollution from the power plant kills the trees गच्छ मैंने मरंती मरी जाओ चंती ये pollution लगी cattle मैंने गोरू हला गोरु गाई कैटल्स हैव बीन पॉइजन्ड बाय द फ्यूम्स फ्रॉम स्मेल्टर्स एंड रिकवर एल्युमिनियम फ्रॉम ओर जो कैटल अछंती गोरु गाई
ସେମାନେ ପଏଜନ୍ଡ ହେଇଯାଉଛନ୍ତି, ସେମାନେ ବି ଧୀରେ ଧୀରେ ମୃତ୍ୟୁବରଣ କରୁଛନ୍ତି। କାହା ପାଇଁ ନା, ଯେଉଁ ସ୍ମେଲ୍ଟର୍ସ ଅଛି, ସ୍ମେଲ୍ଟର୍ ମାନେ ଚୁଲି ବା ଭଟ୍ଟି, ବୁଝିପାରୁଛ, ଭଟ୍ଟି ବୋଲି ଯେଉଁଟା କୁହାଯାଏ, ଯେଉଁଥିରେ ଯେଉଁ ଚୁଲି ବା ଯେଉଁ ନିଆଁ ଲାଗେ, ଯେଉଁ ବଡ଼ ବଡ଼ ଫ୍ୟାକ୍ଟ୍ରି ଗୁଡ଼ାକରେ ଯେଉଁ ଜାଗାରେ ନିଆଁ ଲାଗେ ତାକୁ କୁହାଯାଏ ସ୍ମେଲ୍ଟର୍ସ ବା ଫର୍ନେସ୍ କୁହାଯାଏ ତାକୁ। ସୋ ଯେଉଁ ଆଲୁମିନିୟମ ଓର୍ରୁ, ଆଲୁମିନିୟମର ଧାତୁ ପିଣ୍ଡରୁ ଯେତେବେଳେ ଆଲୁମିନିୟମକୁ ପରିଷ୍କରଣ କରାଯାଏ, ସେତେବେଳେ ଏଇ ସ୍ମେଲ୍ଟର୍ସରୁ ବହୁତ ଗୁଡ଼େ ଫ୍ୟୁମ୍ସ ବାହାରେ ବା ଧୂଆଁ ବାହାରେ। ଫ୍ୟୁମ୍ସ ମାନେ ଧୂଆଁ, ବୁଝିପାରୁଛ। ସୋ ଆଲୁମିନିୟମ ଓର୍ରୁ, ଆଲୁମିନିୟମ ଧାତୁ ପିଣ୍ଡରୁ ଆଲୁମିନିୟମକୁ ପରିଷ୍କରଣ କଲାବେଳେ ଯେଉଁ ଧୂଆଁ ବାହାରେ, ସେ ଧୂଆଁ ଦ୍ୱାରା ଆମର ଯେଉଁ ଗୋରୁ ଗାଈମାନେ ଅଛନ୍ତି ସେମାନେ ମରିଯାଆନ୍ତି। ଏୟାର ପଲ୍ୟୁସନ୍ କଜେସ୍ ରବର ଟାୟାର୍ସ ଅନ୍ ଅଟୋମୋବାଇଲ୍ସ ଟୁ କ୍ରାକ୍ ଆଣ୍ଡ ବିକମ୍ ପୋରସ୍। ଏୟାର ପଲ୍ୟୁସନ୍ ଆଉ କ'ଣ କରେ? ଇଟ୍ କଜେସ୍ ରବର ଟାୟାର୍ସ ଅନ୍ ଅଟୋମୋବାଇଲ୍, ଯେଉଁ ଯାନବାହନ ଅଛି, ଯାନବାହନର ଯେଉଁ ରବର ଟାୟାର ଲାଗିଥାଏ, ଆମେ ଜାଣିଛେ 2 ଚକିଆ, 4 ଚକିଆ, 8 ଚକିଆ, 10 ଚକିଆ, ଯେଉଁ ବି ଗାଡ଼ି ହଉ, ସେଥିରେ ରବରର ଟାୟାର ଲାଗିଥାଏ। ଏୟାର ପଲ୍ୟୁସନ୍ ଯୋଗୁଁ ସେ ରବର ଟାୟାର ମଧ୍ୟ ଧୀରେ ଧୀରେ କ୍ରାକ୍ ହୁଏ ଏବଂ ପୋରସ୍ ହେଇଯାଏ, ଛିଦ୍ରାଳ ହେଇଯାଏ। ଏୟାର ପଲ୍ୟୁସନ୍ର ଏତେ ଇଫେକ୍ଟ ଅଛି, ଭାବ ମାନେ ରବର ଟାୟାରକୁ ମଧ୍ୟ ନଷ୍ଟ କରିଦେଉଛି। ଫାଇନ୍ ବିଲ୍ଡିଂସ ବିକମ୍ ଶାବି, ଶାବି ମାନେ ଧୂସର ବା ଫିକା, ଯେଉଁ ଭଲ ବଢ଼ିଆ ସୁନ୍ଦର ବିଲ୍ଡିଂ ଗୁଡ଼ାକ, ଫାଇନ୍ ବିଲ୍ଡିଂ, ସୁନ୍ଦର ବିଲ୍ଡିଂ ଗୁଡ଼ାକ ଧୂସରିଆ ରଙ୍ଗର ହେଇଯାଏ। ଦେର୍ ୱାଲ୍ସ ବ୍ଲାକେଣ୍ଡ ୱିଥ୍ ସୁଟ୍, ଧୂଆଁ ଲାଗି, ସୁଟ୍ ମାନେ ବି ଧୂଆଁ, ଯେଉଁ ଧୂଆଁ ଲାଗି ଆମର ଯେଉଁ କାନ୍ଥ ଅଛି, ହେଲା, ଯେଉଁ ଘର ଗୁଡ଼ାକର, ବିଲ୍ଡିଂ ଗୁଡ଼ାକର କାନ୍ଥ ଅଛି, ୱାଲ୍ସ ଅଛି, ବ୍ଲାକେଣ୍ଡ ହେଇଯାଏ, କଳା ରଙ୍ଗର ହେଇଯାଏ, ବୁଝିପାରୁଛ। ସୋ ବିକଜ୍ ଅଫ୍ ଦ ସୁଟ୍ ଦ୍ୟାଟ୍ ହେଡ୍ ସେଟଲ୍ଡ ଅନ୍ ଦେମ୍, ଯେଉଁ ସୁଟ୍ ବା ଧୂଆଁ ଯେତେବେଳେ ବିଲ୍ଡିଂ ଗୁଡ଼ାକର ଜମା ହୁଏ, ସେଟଲ୍ ହୁଏ, ସେଟଲ୍ ହେବା ମାନେ ଜମା ହେବା, ତାହେଲେ ସେଇଗୁଡ଼ାକ ବ୍ଲାକ୍ ହେଇଯାଏ। ଆଣ୍ଡ ବିଲ୍ଡିଂ ସର୍ଫେସେସ୍ ମେକ୍ ଆକ୍ଚୁଆଲି ଡିଟୋରିଏଟ୍ ବିକଜ୍ ଅଫ୍ ଏୟାର ପଲ୍ୟୁସନ୍। ବିଲ୍ଡିଂର ଯେଉଁ ସର୍ଫେସ୍ ଗୁଡ଼ାକ ଅଛି, ବିଲ୍ଡିଂର ଯେଉଁ କ'ଣ, ଯେଉଁ କାନ୍ଥ ଗୁଡ଼ାକ ବା ସର୍ଫେସ୍ ଗୁଡ଼ାକ ଅଛି, ଏରିଆ ଅଛି, ସେଗୁଡ଼ାକ ଡିଟୋରିଏଟ୍ ହେଇଯାଏ। ଡିଟୋରିଏଟ୍ ମାନେ ନଷ୍ଟ ହେଇଯିବା, ଡିଟୋରିଏଟ୍ ମାନେ ନଷ୍ଟ ହେବା, ଡେଷ୍ଟ୍ରୟ, ଖରାପ ହେବା ଏୟାର ପଲ୍ୟୁସନ୍ ଲାଗି। ତ ଏସବୁ ଡ୍ୟାମେଜ୍ ହେଉଛି ଏୟାର ପଲ୍ୟୁସନ୍ ଲାଗି, ବୁଝିପାରିଲ? ଏୟାର ପଲ୍ୟୁସନ୍ର କ'ଣ କ'ଣ ହାର୍ମଫୁଲ୍ ଡ୍ୟାମେଜ୍ ଅଛି ଏ ପାରାଗ୍ରାଫ୍ରେ ସେଇଟା କୁହାହେଲା। ଏୟାର ପଲ୍ୟୁସନ୍ର ଯେଉଁ ଡେଞ୍ଜରସ୍ ଅଛି, ଆଉ ଥରେ କହୁଛି, ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ଯେଉଁ ଡ୍ୟାମେଜ୍ କଜ୍ ବାଇ ଏୟାର ପଲ୍ୟୁସନ୍ ଇଜ୍ ଏନର୍ମସ୍, ଅତ୍ୟଧିକ, ବହୁତ ପରିମାଣରେ ଡ୍ୟାମେଜ୍ କରେ। ଯଦି ଆମେ ଟଙ୍କା ଆକାରରେ ଦେଖିବା, ସୋ ବିଲିୟନ୍ସ ଅଫ୍ ଡଲାର ଇଚ୍ ଇୟର୍, ପ୍ରତ୍ୟେକ ବର୍ଷ ବିଲିୟନ୍ସ ଅଫ୍ ଡଲାର, ଗୋଟେ ବିଲିୟନ୍ରେ 8,000 କୋଟି, ସେମିତି ଅନେକ ବିଲିୟନ୍ ଡଲାର ଖର୍ଚ୍ଚ ହେଇଯାଉଛି ଆମର ପ୍ରତ୍ୟେକ ବର୍ଷ। ଆମର ଯେଉଁ ଫ୍ଲାୱାର ଅଛି ଆଉ ଭେଜିଟେବଲ୍ କ୍ରପ୍ସ ଅଛି, ଯେଉଁ ଚାଷ ଅଛି, ପନିପରିବା ଚାଷ ହେଲା ବା ଫୁଲ ଚାଷ ହେଲା, ସେଗୁଡ଼ିକ ଡ୍ୟାମେଜ୍ ହେଉଛି ଏୟାର ପଲ୍ୟୁସନ୍ ଲାଗି। ଏ ଯେଉଁ କାର୍ ଗୁଡ଼ାକର ବା ଅଟୋମୋବାଇଲ୍ର ଯେଉଁ ଏକ୍ଜଷ୍ଟ ହେଉଛି ତା ଦ୍ୱାରା, ସେମିତି ଯେଉଁ ପାୱାର ପ୍ଲାଣ୍ଟ ଗୁଡ଼ାକରୁ ଧୂଆଁ ବାହାରୁଛି, ସେଥିରୁ ତମମାନଙ୍କର ଯେଉଁ ଗଛ ଗୁଡ଼ାକ ଅଛନ୍ତି, ଟ୍ରି, ସେଗୁଡ଼ାକ ନଷ୍ଟ ହେଉଛନ୍ତି। ଗୋରୁ ଗାଈ ଗୁଡ଼ାକ ପଏଜନ୍ ହେଉଛନ୍ତି, ଗୋରୁ ଗାଈମାନଙ୍କର ମୃତ୍ୟୁ ହେଉଛି ଏୟାର ପଲ୍ୟୁସନ୍ ଯୋଗୁଁ। ଯେଉଁ ସ୍ମେଲ୍ଟର୍ସ ଲାଗେ, ଆଲୁମିନିୟମର ଯେଉଁ ଫ୍ୟାକ୍ଟ୍ରି ବସିଥାଏ ଆଲୁମିନିୟମ ପ୍ରୋସେସିଂ କରିବାରେ, ବା ଆଲୁମିନିୟମର ଯେଉଁ ଓର୍ ଅଛି, ଧାତୁ ପିଣ୍ଡରୁ ଆଲୁମିନିୟମକୁ ବାହାର କରିବା ପାଇଁ ବହୁତ ଗୁଡ଼ିଏ ସ୍ମେଲ୍ଟର୍ସ ବା ଭଟ୍ଟି ଗୁଡ଼ାକ ଲଗାଯାଏ, ସେଥିରୁ ଯେଉଁ ଧୂଆଁ ବାହାରେ, ସେଥିରୁ ମଧ୍ୟ ଆମର କ୍ୟାଟେଲ୍ ଗୁଡ଼ାକ, ଗୋରୁ ଗାଈ ଗୁଡ଼ାକ ପଏଜନ୍ ହୁଅନ୍ତି। ଏୟାର ପଲ୍ୟୁସନ୍ ଯୋଗୁଁ ଯେଉଁ ଯାନବାହନ ବା ଅଟୋମୋବାଇଲ୍ସ ଅଛି, ତା'ର ଟାୟାର ଗୁଡ଼ାକ ଡ୍ୟାମେଜ୍ ହୁଏ ଆଉ ଛିଦ୍ରାଳ ହେଇଯାଏ। ବିଲ୍ଡିଂ ଗୁଡ଼ାକ ଧୂସର ହେଇଯାଏ, କଲର୍ ତାଙ୍କର ଫେଡ୍ ହେଇଯାଏ ଏବଂ ବ୍ଲାକ୍ ହେଇଯାଆନ୍ତି, ଧୂଆଁ ଜମିକି ତାଙ୍କ ଉପରେ। ଆଉ ଯେଉଁ ବିଲ୍ଡିଂର ଯେଉଁ ସର୍ଫେସ୍ ଅଛି, ବିଲ୍ଡିଂର ଯେଉଁ ଏରିଆ ଅଛି, ଯେଉଁ କାନ୍ଥ ଗୁଡ଼ାକ ଅଛି, ସେଗୁଡ଼ାକ ବି ଡେଟୋରିଏଟ୍, ନଷ୍ଟ ହେଇଯାଏ ଏୟାର ପଲ୍ୟୁସନ୍ ଲାଗି। ଏସବୁଥିରୁ ବହୁତ ନଷ୍ଟ ହୁଏ। ତା ଛଡ଼ା କେବଳ ଏତିକି ଡ୍ୟାମେଜ୍ ହେଉଛି କି ନାହିଁ, ଏୟାର ପଲ୍ୟୁସନ୍ର ଆହୁରି ବି ଡ୍ୟାମେଜିଂ ଇଫେକ୍ଟ ଅଛି। କ'ଣ? ଯେମିତି କୁହାହେଲା, ବଟ୍ ଦ ହାଇ କଷ୍ଟ ଅଫ୍ ଏୟାର ପଲ୍ୟୁସନ୍ ଇଜ୍ ମୋଷ୍ଟ ଷ୍ଟ୍ରାଇକିଂଲି ଇଲୁଷ୍ଟ୍ରେଟେଡ୍ ଇନ୍ ଇଟ୍ସ ଡ୍ୟାମେଜିଂ ଇଫେକ୍ଟ ଅନ୍ ହ୍ୟୁମାନ୍ ବଡି। ଯେଉଁ ଏୟାର ପଲ୍ୟୁସନ୍ର, ଏଇଟା ତ ଟଙ୍କା ଆକାରରେ ଏସବୁ ନଷ୍ଟ ହେଲା ଛାଡ଼, କିନ୍ତୁ
ହାଇ କଷ୍ଟ, ବହୁତ ଅତ୍ୟଧିକ କଷ୍ଟ ଆମକୁ ଦେବାକୁ ପଡ଼ୁଛି, ଅତ୍ୟଧିକ ଦେୟ ଦେବାକୁ ପଡ଼ୁଛି ଏୟାର ପଲ୍ୟୁସନ୍ ଲାଗି। ଇଜ୍ ମୋଷ୍ଟ ଷ୍ଟ୍ରାଇକିଂଲି ଇଲୁଷ୍ଟ୍ରେଟେଡ୍, ମୋଷ୍ଟ ଷ୍ଟ୍ରାଇକିଂଲି ମାନେ ବହୁତ ମାନେ ଡେଞ୍ଜରସ୍ଲି ଇଲୁଷ୍ଟ୍ରେଟେଡ୍, ଦର୍ଶେଇ ପାରିବା, ଦର୍ଶାଇବା, ଆମେ ବହୁତ ଡେଞ୍ଜରସ୍ଲି ଦର୍ଶେଇ ପାରିବା ଏୟାର ପଲ୍ୟୁସନ୍ର ଯେଉଁ ହାଇ କଷ୍ଟ ଅଛି। କ'ଣ କେମିତି ଦର୍ଶେଇବା ନା, ଡ୍ୟାମେଜିଂ ଇଫେକ୍ଟ ଅଫ୍ ହ୍ୟୁମାନ୍ ବଡି, ମନୁଷ୍ୟର ବଡି ଉପରେ, ହ୍ୟୁମାନ୍ ବଡି ଉପରେ, ମନୁଷ୍ୟ ଶରୀର ଉପରେ ଯେଉଁ ଖରାପ ପ୍ରଭାବ ପଡ଼ୁଛି ଏୟାର ପଲ୍ୟୁସନ୍ର, ତାକୁ ଆମେ ଦର୍ଶେଇ ପାରିବା ସବୁଠାରୁ ବେଶୀ ବା ସବୁଠାରୁ ବେଶୀ ଡ୍ୟାମେଜ୍ କରୁଛି ବୋଲି। ମାନେ କହିବାର ଅର୍ଥ ହେଲା, ହ୍ୟୁମାନ୍ ବଡି ଉପରେ ତାର ଯେଉଁ ଡ୍ୟାମେଜିଂ ଏଫେକ୍ଟ ଅଛି ଏୟାର ପଲ୍ୟୁସନ୍ର, ସେଇଟା ଏସବୁ ଡ୍ୟାମେଜ୍ ଠାରୁ ଆହୁରି ଇମ୍ପୋର୍ଟାଣ୍ଟ। ଏୟାର ପଲ୍ୟୁସନ୍ କ'ଣ କରେ? ଏୟାର ପଲ୍ୟୁସନ୍ କଜେସ୍ ଆଇ ଇରିଟେସନ୍, ଇରିଟେସନ୍ ମାନେ ଯନ୍ତ୍ରଣା, ବା ଇରିଟେସନ୍ ମାନେ ହେଉଛି ଯେଉଁ ଡିସ୍କମ୍ଫର୍ଟ, ବୁଝିପାରୁଛ? ଆଖିର ଯନ୍ତ୍ରଣା କରେ ବା ଆଖିରେ ଡିସ୍କମ୍ଫର୍ଟ କରେ, ଆଖିକୁ ଡ୍ୟାମେଜ୍ କରେ ଏୟାର ପଲ୍ୟୁସନ୍। ସ୍କ୍ରାଚି ଥ୍ରୋଟ୍ସ, ଥ୍ରୋଟ୍ ମାନେ ଗଳା, ସ୍କ୍ରାଚି ମାନେ ମାନେ କୁଣ୍ଡେଇ ହେବା, ଗଳା କୁଣ୍ଡେଇ ହେବା ବା ଭିତରେ ଗଳା ଭିତରେ ଇରିଟେସନ୍ ହେବା, ଗଳାର ପ୍ରୋବ୍ଲେମ୍ ବି ଏୟାର ପଲ୍ୟୁସନ୍ ଲାଗି ଆସିଥାଏ। ଏବଂ ରେସ୍ପିରେଟରି ଇଲନେସ୍, ଶ୍ୱସନ ସମ୍ବନ୍ଧୀୟ ତମର ଯେଉଁ ଇଲନେସ୍ ବା ରୋଗ, ରେସ୍ପିରେଟରି ମାନେ ଶ୍ୱସନ ସମ୍ବନ୍ଧୀୟ ଇଲନେସ୍ ମାନେ ରୋଗ। ତ ଏୟାର ପଲ୍ୟୁସନ୍ ଯୋଗୁଁ ଆଖିର ଅସୁବିଧା ହୁଏ, ଗଳାର ଅସୁବିଧା ହୁଏ, ଏବଂ ଇଲନେସ୍, ରେସ୍ପିରେଟରି ଇଲନେସ୍, ଶ୍ୱସନ ସମ୍ବନ୍ଧୀୟ ରୋଗ ମଧ୍ୟ ହେଇଥାଏ। ଇଟ୍ ଅଲସୋ କଣ୍ଟ୍ରିବ୍ୟୁଟ୍ସ ଟୁ ଏ ନମ୍ବର ଅଫ୍ ସିରିୟସ୍ ଡିଜିଜେସ୍। ଏଇ ଯେଉଁ ଏୟାର ପଲ୍ୟୁସନ୍ ଅଛି, ଦ୍ୟାଟ୍ ଅଲସୋ କଣ୍ଟ୍ରିବ୍ୟୁଟ୍, ସିଏ ବିଭିନ୍ନ ପ୍ରକାର ସିରିୟସ୍ ଡିଜିଜ୍, ବହୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ରୋଗ ବା ବହୁତ ଡେଞ୍ଜରସ୍ ରୋଗକୁ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରେ, ଅବଦାନ କରେ। ମାନେ ବହୁତ, ଏଇଟା ତ ଛୋଟ ଛୋଟ ଡ୍ୟାମେଜ୍ ହେଲା, ଆଇ ପ୍ରୋବ୍ଲେମ୍, ଥ୍ରୋଟ୍ ପ୍ରୋବ୍ଲେମ୍, ରେସ୍ପିରେଟରି ଇଲନେସ୍, ବହୁତ ମାନେ ଡେଞ୍ଜରସ୍ ଡିଜିଜ୍ ବା ସିରିୟସ୍ ଡିଜିଜ୍, ସିରିୟସ୍ ରୋଗ ମଧ୍ୟ ଇଏ କରେଇଥାଏ। ଇନ୍ ବୋଥ୍ ଦ ୟୁନାଇଟେଡ୍ ଷ୍ଟେଟ୍ସ ଆଣ୍ଡ ୟୁରୋପ, ପିରିୟଡ୍ସ ଅଫ୍ ହାଇ ଲେଭେଲ୍ ଅଫ୍ ଏୟାର ପଲ୍ୟୁସନ୍ ୱେର୍ ଲିଙ୍କ୍ଡ ଟୁ ଏନ୍ ଇନକ୍ରିଜ୍ ଇନକ୍ରିଜ୍ ନମ୍ବର ଅଫ୍ ଡେଥ୍। ୟୁନାଇଟେଡ୍ ଷ୍ଟେଟ୍ସ ଆଉ ୟୁରୋପରେ, ୟୁନାଇଟେଡ୍ ଷ୍ଟେଟ୍ସ ମାନେ ୟୁଏସ୍ଏ ଆମର ଆମେରିକା ଏବଂ ୟୁରୋପ ମହାଦେଶର ସର୍ଭେ କରିକି ଜଣା ହେଇଛି ଯେ ହାଇ ଲେଭେଲ୍ ଅଫ୍ ଏୟାର ପଲ୍ୟୁସନ୍, ଏୟାର ପଲ୍ୟୁସନ୍ର ବଢ଼ିବା ସହିତ ଇନକ୍ରିଜ୍ ନମ୍ବର ଅଫ୍ ଡେଥ୍, ଲୋକଙ୍କର ମୃତ୍ୟୁ ସଂଖ୍ୟା ବି ବଢ଼ିବାକୁ ଲାଗିଛି। ବିଭିନ୍ନ ପ୍ରକାର ସିରିୟସ୍ ଡିଜିଜ୍, କ୍ୟାନ୍ସର ଭଳି ଡିଜିଜ୍ ମଧ୍ୟ ହେଉଛି, ଯାହାଦ୍ୱାରା କି ଲୋକଙ୍କର ମୃତ୍ୟୁ ମଧ୍ୟ ହେବାରେ ଲାଗିଛି, ବୁଝିପାରୁଛ? କେବଳ ୟୁଏସ୍ଏ ଆଉ ୟୁରୋପରେ ନାହିଁ, ସବୁଆଡ଼େ ହେଉଛି। ୟୁଏସ୍ଏ ୟୁରୋପରେ ସର୍ଭେ କରିକି ଦେଖା ହେଇଛି ଯେ ଲୋକଙ୍କର ମୃତ୍ୟୁ ବି ବେଶୀ ବଢ଼ିବାରେ ଲାଗିଛି ବିକଜ୍ ଅଫ୍ ଏୟାର ପଲ୍ୟୁସନ୍, ବୁଝିହେଉଛି? ତ ହ୍ୟୁମାନ୍ ବଡି ଉପରେ କ'ଣ ଇଫେକ୍ଟ ପଡ଼ିଲା, ଏଇଟା ଏଇ ପ୍ୟାରାଗ୍ରାଫରେ କହିଲା। ତାପରେ କ'ଣ କହିଛି ଦେଖ, ମଚ୍ ଡାଇରେକ୍ଟ ହାର୍ମ ଇଜ୍ ଡନ୍ ବାଇ ଏୟାର ପଲ୍ୟୁସନ୍। ମଚ୍ ଡାଇରେକ୍ଟ ହାର୍ମ, ହାର୍ମ ମାନେ ଯେଉଁ ଖରାପ ପ୍ରଭାବ, ଡାଇରେକ୍ଟଲି ଖରାପ ପ୍ରଭାବ ପକାଏ ଏୟାର ପଲ୍ୟୁସନ୍। ସାଇଣ୍ଟିଷ୍ଟ ଆର୍ ଆଲାର୍ମଡ୍ ବିକଜ୍ ଦ ଆମାଉଣ୍ଟ ଅଫ୍ ଗ୍ୟାସେସ୍ ସଚ୍ ଏଜ୍ କାର୍ବନ୍ ଡାଇଅକ୍ସାଇଡ୍, ମିଥେନ୍ ଆଣ୍ଡ ନାଇଟ୍ରସ୍ ଅକ୍ସାଇଡ୍ ଇନ୍ ଆର୍ ଆଟ୍ମୋସ୍ଫିୟର୍ ଆର୍ ଇନକ୍ରିଜିଂ। ତ ଏୟାର ପଲ୍ୟୁସନ୍ ଆମର ଡାଇରେକ୍ଟ ହାର୍ମଫୁଲ୍ ପକାଉଛି, ଡାଇରେକ୍ଟ ଇଫେକ୍ଟ ପକାଉଛି। ସାଇଣ୍ଟିଷ୍ଟ ଆର୍ ଆଲାର୍ମଡ୍, ଆଲାର୍ମଡ୍ ମାନେ ବହୁତ ସଚେତ ହେଇଗଲେଣି, ସାଇଣ୍ଟିଷ୍ଟ ମାନେ ସଚେତ ହେଇଗଲେଣି ବା ସାଇଣ୍ଟିଷ୍ଟ ମାନେ ବହୁତ ଚିନ୍ତିତ ହେଇଗଲେଣି, ସଚେତ ହେବା ବା ଚିନ୍ତିତ ହେବା, ଭାବ ଚିନ୍ତିତ ହେବା, ସାଇଣ୍ଟିଷ୍ଟ ମାନେ ବହୁତ ଚିନ୍ତିତ ହେଲେଣି। କାହିଁକି କିଛି ଗ୍ୟାସେସ୍ ଯେମିତିକି କାର୍ବନ୍ ଡାଇଅକ୍ସାଇଡ୍, ତୁମର ମିଥେନ୍ ଆଉ ନାଇଟ୍ରସ୍ ଅକ୍ସାଇଡ୍, ବୁଝିପାରୁଛ, NO2, ଏ ଯେଉଁ ନାଇଟ୍ରସ୍ ଅକ୍ସାଇଡ୍, ମିଥେନ୍ ଆଉ କାର୍ବନ୍ ଡାଇଅକ୍ସାଇଡ୍ ଅଛି, ଏସବୁ ଗ୍ୟାସ୍ର ପରିମାଣ, ଆମାଉଣ୍ଟ ଅଫ୍ ଗ୍ୟାସେସ୍, ପରିମାଣ ଏ ଗ୍ୟାସ୍ ଗୁଡ଼ାକର ଇନ୍ ଆୱାର ଆଟ୍ମୋସ୍ଫିୟର୍, ଆମର ବାୟୁମଣ୍ଡଳରେ, ଇନ୍ ଆର୍ ଇନକ୍ରିଜିଂ, ବଢ଼ିବାରେ ଲାଗିଛି। ଏସବୁ ଗ୍ୟାସ୍, କାର୍ବନ୍ ଡାଇଅକ୍ସାଇଡ୍, ମିଥେନ୍ ଆଣ୍ଡ ନାଇଟ୍ରସ୍ ଅକ୍ସାଇଡ୍, ଦ ଆମାଉଣ୍ଟ ଅଫ୍ ଦିସ୍ ଗ୍ୟାସେସ୍ ଆର୍ ଇନକ୍ରିଜିଂ ଇନ୍ ଆୱାର ଆଟ୍ମୋସ୍ଫିୟର୍, ଆମର ଆଟ୍ମୋସ୍ଫିୟରରେ ଏମାନଙ୍କର ପରିମାଣ ବଢ଼ିବାରେ ଲାଗିଛି। ତାହାଦ୍ୱାରା କ'ଣ ଅସୁବିଧା ହେଉଛି? ଦିସ୍ ଗ୍ୟାସେସ୍ ଟେନ୍ ଟୁ ଟ୍ରାପ୍ ଦ ରେଡିଏସନ୍ ଦ୍ୟାଟ୍ ରିଚେସ୍ ଦ ଅର୍ଥ ଫ୍ରମ୍ ଦ ସନ୍, ଆଣ୍ଡ ଏଜ୍ ଏ କନ୍ସିକ୍ୱେନ୍ସ ଅଫ୍ ୱିଚ୍ ଦ ଆଟ୍ମୋସ୍ଫିୟର କୁଡ୍ ବିକମ୍ ୱାର୍ମର୍। ଏଇ ଯେଉଁ ଗ୍ୟାସ୍ ଗୁଡ଼ାକୁ କୁହାଯାଏ ଗ୍ରୀନ୍ ହାଉସ୍ ଗ୍ୟାସ୍, ତୁମେ ପଢ଼ିଥିବ ଏଗୁଡ଼ାକ, ସବୁଜ କୋଠରୀ ଗ୍ୟାସ୍କୁ ମାନେ କାର୍ବନ୍ ଡାଇଅକ୍ସାଇଡ୍, ମିଥେନ୍, ନାଇଟ୍ରୋଜେନ୍ ଅକ୍ସାଇଡ୍, ଏମାନେ କ'ଣ କରନ୍ତି, ସବୁଜ କୋଠରୀ ଗ୍ୟାସ୍ ବା ଗ୍ରୀନ୍ ହାଉସ୍ ଗ୍ୟାସ୍,
ଟ୍ରାପ୍ ଦ ରେଡିଏସନ୍, ଯେଉଁ ସୂର୍ଯ୍ୟର କିରଣ ଆସେ, ସୂର୍ଯ୍ୟର ଯେଉଁ ହିଟ୍ଟା ଆସେ ତାକୁ ଟ୍ରାପ୍ କରିଦିଅନ୍ତି, ତାକୁ ଧରି ରଖନ୍ତି, ହେଲା। ଦ ରେଡିଏସନ୍ ଦ୍ୟାଟ୍ ରିଚେସ୍ ଅର୍ଥ ଫ୍ରମ୍ ଦ ସନ୍, ସୂର୍ଯ୍ୟରୁ ଯେଉଁ ରେଡିଏସନ୍, ଯେଉଁ ତା ଉତ୍ତାପଟା ଆସେ ବା ଯେଉଁ କିରଣଟା ଆସେ ତାକୁ ଟ୍ରାପ୍ କରିଦିଅନ୍ତି, ହେଲା। ଏକ୍ଚୁଆଲି କ'ଣ ହୁଏ, ଆମର ଅର୍ଥ ଅଛି, ଅର୍ଥ ଚାରିଆଡ଼େ ଆଟ୍ମୋସ୍ଫିୟର ଅଛି, ଆମର ସନ୍ରୁ ଯେଉଁ ଲାଇଟ୍ଟା ଆସୁଛି ଇଏ ବାଜିକିରି ଅର୍ଥରେ ରିଟର୍ନ ହେଇଯାଏ, ବଟ୍ ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ ବଢ଼ିବା ଦ୍ୱାରା ଆଟ୍ମୋସ୍ଫିୟରରେ, ଆଉ ଏଇ ଯେଉଁ କିରଣଟା ଆସୁଛି ସେଥିରୁ କିଛି ପରିମାଣରେ ରିଟର୍ନ ହେଉଛି, ଆଉ କିଛି ପରିମାଣରେ ଏଗୁଡ଼ାକ ଟ୍ରାପ୍ ହେଇକି ରହିଯାଉଛି, ଆଟ୍ମୋସ୍ଫିୟରର ବାହାରକୁ ଯାଉନାହିଁ। ତ ଧୀରେ ଧୀରେ କ'ଣ ହେଉଛି, ଆଟ୍ମୋସ୍ଫିୟରରେ ଯେ ଟ୍ରାପ୍ କରିକି ବା ତାକୁ ଧରି ରଖିବା ଦ୍ୱାରା ଧୀରେ ଧୀରେ ଆଟ୍ମୋସ୍ଫିୟର କୁଡ୍ ବିକମ୍ ୱାର୍ମର, ଆଟ୍ମୋସ୍ଫିୟରଟା ଏହି ଯେଉଁ ଟ୍ରାପ୍ କରୁଛି ରେଡିଏସନ୍, ତାର କନ୍ସିକ୍ୱେନ୍ସ, ତାର ଫଳାଫଳ ଆକାରରେ କ'ଣ ହେଉଛି, ଆଟ୍ମୋସ୍ଫିୟର ଧୀରେ ଧୀରେ ୱାର୍ମର ହେବାକୁ ଲାଗିଛି, ଧୀରେ ଧୀରେ ଗରମ ହେବାକୁ ଲାଗିଛି, ଯେଉଁଟାକୁ ଆମେ ଗ୍ଲୋବାଲ ୱାର୍ମିଂ କହୁଛୁ, ବିଶ୍ୱତାପନ, ବୁଝିପାରୁଛ, ଗ୍ଲୋବାଲ ୱାର୍ମିଂ ବା ବିଶ୍ୱତାପନ, ସବୁଜ କୋଠରୀ ପ୍ରଭାବ ଲାଗି ହେଉଛି, ଏସବୁ ସବୁଜ କୋଠରୀ ଗ୍ୟାସ୍, ଗ୍ରୀନ୍ ହାଉସ୍ ଗ୍ୟାସ୍, ଦେ ଟ୍ରାପ୍ ଦ ରେଡିଏସନ୍ ଫ୍ରମ୍ ଦ ସନ୍, ଆଣ୍ଡ ଏଜ୍ ଏ ରିଜଲ୍ଟ ଦ ଅର୍ଥ ଇଜ୍ ବିକମିଂ, ଦ ଆଟ୍ମୋସ୍ଫିୟର ଇଜ୍ ବିକମିଂ ୱାର୍ମର ଆଣ୍ଡ ୱାର୍ମର, ଆଣ୍ଡ ଦିସ୍ ପ୍ରୋସେସ୍ ଉଡ୍ ଇଭେନ୍ଚୁଆଲି ଲିଡ୍ ଟୁ ଗ୍ଲୋବାଲ ୱାର୍ମିଂ। ଏଇ ଯେଉଁ ପ୍ରୋସେସ୍ ଅଛି ସେ ଇଭେନ୍ଚୁଆଲି ଧୀରେ ଧୀରେ କରିକି ଗ୍ଲୋବାଲ ୱାର୍ମିଂକୁ ବଢ଼ଉଛି, ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଉ ଏଇଥିପାଇଁ ସାଇଣ୍ଟିଷ୍ଟ ମାନେ ଆଜିର ଡେଟ୍ରେ ଚିନ୍ତିତ ହେଇଗଲେଣି, ବୁଝିହେଲା। ସାଇଣ୍ଟିଷ୍ଟ ହେଭ୍ ବିନ୍ କନ୍ସର୍ଣ୍ଣଡ୍ ଟୁ ଆବାଉଟ୍ ଦ ୱାଇଡ୍ ସ୍ପ୍ରେଡ୍ ୟୁଜ୍ ଅଫ୍ ଏ ସବଷ୍ଟାନ୍ସ ଦ୍ୟାଟ୍ ମେ ଡିଷ୍ଟ୍ରୟ ଦ ଆଟ୍ମୋସ୍ଫିୟରିକ ଲେୟାର ଦ୍ୟାଟ୍ ପ୍ରୋଟେକ୍ଟ ଅସ୍ ଫ୍ରମ୍ ହାର୍ମଫୁଲ କାଇଣ୍ଡସ୍ ଅଫ୍ ସୋଲାର ଏନର୍ଜି। ସାଇଣ୍ଟିଷ୍ଟ ହେଭ୍ ବିନ୍ କନ୍ସର୍ଣ୍ଣଡ୍, ଚିନ୍ତିତ, ଅଗେନ୍ ସାଇଣ୍ଟିଷ୍ଟ ମାନେ ଚିନ୍ତିତ ଅଛନ୍ତି, କ'ଣ ପାଇଁ, ଅବାଉଟ୍ ଦ ୱାଇଡ୍ ସ୍ପ୍ରେଡ୍, ବ୍ୟାପକ, ୱାଇଡ୍ ସ୍ପ୍ରେଡ୍ ୟୁଜ୍, ବ୍ୟାପକ ବ୍ୟବହାର କାହାର, ଅଫ୍ ଏ ସବଷ୍ଟାନ୍ସ, ଗୋଟେ ସବଷ୍ଟାନ୍ସର, ଗୋଟେ ଜିନିଷର, ଯେଉଁ ଜିନିଷଟା କି ଡେଷ୍ଟ୍ରୟ କରୁଛି, ନଷ୍ଟ କରୁଛି ଆମର ଆଟ୍ମୋସ୍ଫିୟରିକ ଲେୟାରକୁ, ସେଇ ଆଟ୍ମୋସ୍ଫିୟରିକ ଲେୟାର ବା ସେଇ ବାୟୁମଣ୍ଡଳର ପରସ୍ତ, ଦ୍ୟାଟ୍ ପ୍ରୋଟେକ୍ଟ ଅସ୍ ଫ୍ରମ୍ ହାର୍ମଫୁଲ କାଇଣ୍ଡ ଅଫ୍ ସୋଲାର ଏନର୍ଜି। ସୋଲାର ଏନର୍ଜି ଯେଉଁ ଆସୁଛି, ସୂର୍ଯ୍ୟର କିରଣ, ସୂର୍ଯ୍ୟର ଶକ୍ତି ଯେଉଁ ଆସୁଛି, ସେଥିରେ ବି କିଛି ହାର୍ମଫୁଲ କାଇଣ୍ଡ ଅଫ୍ ରେଡିଏସନ୍ ଅଛି ବା ହାର୍ମଫୁଲ ଏନର୍ଜି ଅଛି, ସେ ହାର୍ମଫୁଲ ଏନର୍ଜିକୁ ଆମେ ଅଲଟ୍ରା ଭାଇଲେଟ୍ ରେଡିଏସନ୍ ବା ୟୁଭି ରେସ୍ ବୋଲି କହୁଛୁ, ତମେ ଜାଣିଥିବ ଏଗୁଡ଼ାକ ସବୁ ପୂର୍ବ ଶ୍ରେଣୀ ଗୁଡ଼ାକରେ କିଛି ନା କିଛି ପଢ଼ିଥିବ। ଏ ଯେଉଁ ୟୁଭି ରେସ୍ ଅଛି ଅଲଟ୍ରା ଭାଇଲେଟ୍ ରେ, ଅତି ବାଇଗଣୀ ରଶ୍ମି ଯେଉଁଟାକି ପୃଥିବୀକୁ ଆସୁଛି ସୂର୍ଯ୍ୟର କିରଣରୁ, ସେଇଟାକୁ ଆମର ଗୋଟେ ଆଟ୍ମୋସ୍ଫିୟରର ଲେୟାର ଅଛି ଯାହାକୁ କୁହାଯାଏ ଓଜୋନ୍ ଲେୟାର, ଓଜୋନ୍ ଲେୟାର, ସେ ଓଜୋନ୍ ଲେୟାର ଆମକୁ ସେଇ ହାର୍ମଫୁଲ ୟୁଭି ରେସ୍ରୁ ପ୍ରୋଟେକ୍ଟ କରୁଛି। ଓଜୋନ୍ ଲେୟାରଟା ଆମର ଷ୍ଟ୍ରାଟୋସ୍ଫିୟର ଉପରକୁ ଅଛି, ହେଲା, ବାୟୁମଣ୍ଡଳର ଗୋଟେ ଲେୟାର, ଗୋଟେ ପରସ୍ତ ଆକାରରେ ଅଛି, ଯେଉଁଟାକି ସୂର୍ଯ୍ୟ କିରଣରୁ ଯେଉଁ ହାର୍ମଫୁଲ ୟୁଭି ରେସ୍ ଅଛି ତାକୁ, ତାଠାରୁ ଆମକୁ ବଞ୍ଚଉଛି। କିନ୍ତୁ ଆମେ ଗୋଟେ ସବଷ୍ଟାନ୍ସ ୟୁଜ୍ କରୁଛୁ ଯେଉଁଟାକୁ କୁହାଯାଏ କ୍ଲୋରୋଫ୍ଲୋରୋକାର୍ବନ୍ସ, ସେଇ ଯେଉଁ କ୍ଲୋରୋଫ୍ଲୋରୋକାର୍ବନ୍ର ବ୍ୟବହାର କରିବା ଦ୍ୱାରା ଆମର ଯେଉଁ ଓଜନ୍ ଲେୟାର ସେ ଧୀରେ ଧୀରେ ପତଳା ହେବାକୁ ଲାଗିଛି, କିଛି ଜାଗାରେ ଛିଦ୍ର ବି ଆସିଗଲାଣି, ରାଇଟ୍। ସେ ଯେଉଁ ଓଜନ୍ ଲେୟାରର ଡିପ୍ଲେସନ୍ ଅଛି ବା ଓଜନ୍ ଲେୟାରର ନଷ୍ଟ ହେବାଟା ଅଛି, ତାହାକୁ ଧରିକି ମଧ୍ୟ ସାଇଣ୍ଟିଷ୍ଟ ମାନେ ଚିନ୍ତିତ ଅଛନ୍ତି। ଏ ଯେଉଁ ସବଷ୍ଟାନ୍ସ କଥା କୁହାହେଲା, ଯିଏକି ଓଜନ୍ ଲେୟାର ବା ଆମର ପ୍ରୋଟେକ୍ଟିଭ ଲେୟାର, ଯିଏ ଆମକୁ ରକ୍ଷା କରୁଛି, ସେ ଲେୟାରକୁ ଯେଉଁ ନଷ୍ଟ କରୁଛି, ଦିସ୍ ସବଷ୍ଟାନ୍ସ ବିଲଙ୍ଗ ଟୁ ଏ ଗ୍ରୁପ୍ ଅଫ୍ କେମିକାଲ, ଗୋଟେ ଗ୍ରୁପ୍, ଗୋଟେ ପ୍ରକାର କମ୍ପାଉଣ୍ଡ ନୁହେଁ, ଗୋଟେ ପ୍ରକାର ଜିନିଷ ନୁହେଁ, ସେ ଅନେକ ପ୍ରକାର ଜିନିଷର ଗୋଟେ ଗ୍ରୁପ୍, ତାକୁ କୁହାଯାଏ କ୍ଲୋରୋଫ୍ଲୋରୋକାର୍ବନ୍, ମାନେ କାର୍ବନ୍ ସହିତ, କାର୍ବନ୍ ଆଉ ହାଇଡ୍ରୋଜେନ୍ ସହିତ କ୍ଲୋରିନ୍ ଫ୍ଲୋରିନ୍ ମିଶିକି ଏଇ ଯେଉଁ ସବଷ୍ଟାନ୍ସ ଗୁଡ଼ାକ ତିଆରି କରୁଛନ୍ତି ବା ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇ କମ୍ପାଉଣ୍ଡ ଗୁଡ଼ାକ, ଯୌଗିକ ଗୁଡ଼ାକ ସୃଷ୍ଟି କରୁଛନ୍ତି। ଏଇ ଯେଉଁ କ୍ଲୋରୋଫ୍ଲୋରୋକାର୍ବନ୍ କେଉଁଠି ୟୁଜ୍ ହେଉଛି, ଇଟ୍ ଇଜ୍ ୟୁଜ୍ଡ ଇନ୍ ଏଜ୍ ଏ ରେଫ୍ରିଜରେଣ୍ଟ, ରେଫ୍ରିଜରେଣ୍ଟ ମାନେ ଥଣ୍ଡା ଜିନିଷ, ଥଣ୍ଡା କରିବା ପାଇଁ ଆମର ଯେଉଁ ରେଫ୍ରିଜରେଟର ଗୁଡ଼ାକ ଅଛି, ଶୀତଳୀକରଣ ଯନ୍ତ୍ର ବା ଫ୍ରିଜ୍ ଗୁଡ଼ାକ ଅଛି, ସେଥିରେ ସିଏଫ୍ସି, କ୍ଲୋରୋଫ୍ଲୋରୋକାର୍ବନ୍, ଆକୁ ସର୍ଟରେ ସିଏଫ୍ସି କୁହାଯାଏ, ଏ ସିଏଫ୍ସି ଗୁଡ଼ାକ ୟୁଜ୍ ହୁଏ।
ଆଉ କେଉଁଠି ୟୁଜ୍ ହୁଏ? କ୍ଲିନର୍ରେ, ସଫା କରିବା ପାଇଁ ଯେଉଁ ବ୍ୟବହାର ହୁଏ ଜିନିଷ। ଏଣ୍ଡ ୱାଜ୍ ୱାନ୍ସ ୱାଇଡ଼ଲି ୟୁଜ୍ ଇନ୍ ସ୍ପ୍ରେ କ୍ୟାନ୍ସ, ଯେଉଁ ସ୍ପ୍ରେ କ୍ୟାନ୍ ଗୁଡ଼ାକ ଅଛି, ଯେଉଁ କ୍ୟାନ୍ ଗୁଡ଼ାକ ଯେଉଁଥିରୁ ସ୍ପ୍ରେ କରାଯାଏ, ସେଥିରେ ମଧ୍ୟ ୱାଇଡ଼ଲି ୟୁଜ୍ ହେଉଥିଲା ଆଗରୁ। ଏ ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ, ବୁଝିପାରିଲ ଏଇଟା? ଏଇ ପ୍ୟାରାଗ୍ରାଫରେ କ'ଣ କୁହାହେଇଛି ନା, ଯେଉଁ ଏୟାର ପଲ୍ୟୁସନ୍ ଅଛି, ଗୋଟେ ସବଷ୍ଟାନ୍ସ ଅଛି ଯାହାଦ୍ୱାରା ଯାହାକି ଏୟାର ପଲ୍ୟୁସନ୍ କରୁଛି, ତା ନାଁ ହେଉଛି CFC, କ୍ଲୋରୋଫ୍ଲୋରୋ କାର୍ବନ। ଏବଂ ଏଇ କ୍ଲୋରୋଫ୍ଲୋରୋ କାର୍ବନ ଗୁଡ଼ାକ ଆମର ଯେଉଁ ଓଜୋନ୍ ଲେୟାର ଅଛି ତାକୁ ନଷ୍ଟ କରୁଛନ୍ତି। ଓଜୋନ୍ ଲେୟାର କ'ଣ ଆମର ସାହାଯ୍ୟ କରେ? ଓଜୋନ୍ ଲେୟାର ଆମକୁ ସୂର୍ଯ୍ୟର ଅତିବାଇଗଣୀ ରଶ୍ମି ବା ଅଲଟ୍ରା ଭାଇଲେଟ୍ ରେକରୁ ଆମକୁ ରକ୍ଷା କରିଥାଏ। ଏବେ ଓଜୋନ୍ ଲେୟାରଟା ଧୀରେ ଧୀରେ ନଷ୍ଟ ହେଉଛି ସେ CFC ଯୋଗୁଁ, ଯେଉଁଟାକି ରେଫ୍ରିଜରେଣ୍ଟ, କ୍ଲିନର ଆଉ ସ୍ପ୍ରେ କ୍ୟାନ୍ସରେ ୟୁଜ୍ ହୁଏ। ଏଇଟା ବି ଆମର ଗୋଟେ ଚିନ୍ତାର ବିଷୟ। ତ ବୁଝିପାରୁଛ, ପ୍ରତି ପ୍ୟାରାଗ୍ରାଫରେ ଗୋଟେ ଗୋଟେ ଡ୍ୟାମେଜିଂ ଏଫେକ୍ଟ ଦେଉଛି। ଫାର୍ଷ୍ଟରେ ମନିଟରୀ ଲସ୍ କଥା ଦେଲା, ଟଙ୍କା ଆକାରରେ କେମିତି ଲସ୍ ହେଉଛି। ସେକେଣ୍ଡରେ ଆମର ଦେଲା ଆମର ହ୍ୟୁମାନ ବଡି ଉପରେ କେମିତି ପ୍ରଭାବ ପକାଉଛି ଏୟାର ପଲ୍ୟୁସନ୍ ଡାଇରେକ୍ଟଲି। ଥାର୍ଡ ଆମର କହିଲା ଗ୍ଲୋବାଲ୍ ୱାର୍ମିଂ ବିଷୟରେ, ଆଉ ଫୋର୍ଥରେ କହିଲା ଓଜୋନ୍ ଲେୟାର ଡିପ୍ଲେସନ୍, ଓଜୋନ୍ ଲେୟାରର ନଷ୍ଟ ବିଷୟରେ। ତାପରେ କ'ଣ କହିଛି ଦେଖ, ଏନାଦର କନ୍ସର୍ନ ଇଜ୍ ଏସିଡ୍ ରେନ୍। ଆଉ ଗୋଟେ କନ୍ସର୍ନ, ଆଉ ଗୋଟେ ଚିନ୍ତାର ବିଷୟ ହେଉଛି ଏସିଡ୍ ରେନ୍, ଅମ୍ଳ ବୃଷ୍ଟି। ଏ ବିଷୟରେ ବି ତମେ କିଛି ନା କିଛି ପୂର୍ବରୁ ପଢ଼ିଥିବ, ଜାଣିଥିବ। ଏ ଯେଉଁ ଓଜୋନ୍ ଲେୟାର, ସରି, ଏସିଡ୍ ରେନ୍ ଅଛି, ଅମ୍ଳ ବୃଷ୍ଟି, ଅମ୍ଳ ବର୍ଷା, ଇଏ ବି ଗୋଟେ ଚିନ୍ତାର ବିଷୟ ଅଟେ। କନ୍ସର୍ନ ମାନେ ଚିନ୍ତା, ଚିନ୍ତାର ବିଷୟ। ଦିସ୍ ଏ ଯେଉଁ ଏସିଡ୍ ରେନ୍ କ'ଣ? ଏସିଡ୍ ରେନ୍ ଅର୍ ଅଦର ପ୍ରେସିପିଟେସନ୍ ଦ୍ୟାଟ୍ କଣ୍ଟେନ୍ସ ଅକ୍ସାଇଡ୍ସ ଅଫ୍ ସଲ୍ଫର ଏଣ୍ଡ ନାଇଟ୍ରୋଜେନ୍ ଏଲଙ୍ଗ ୱିଥ୍ ଅଦର କେମିକାଲ୍ସ। ଏ ଏସିଡ୍ ରେନ୍ ମାନେ ହେଉଛି, ଦିସ୍ ଇଜ୍ ଏ ରେନ୍, ଏଇଟା ବର୍ଷା କିମ୍ବା ପ୍ରେସିପିଟେସନ୍। ପ୍ରେସିପିଟେସନ୍ର ଅର୍ଥ ହେଉଛି ଯେଉଁଟା ଉପରୁ ପଡ଼େ, ତୁଷାରପାତ ହଉ, ତୁଷାରପାତ ହଉ, ବର୍ଷା ହଉ, କିମ୍ବା କୁଆପଥର ହଉ, ବରଫ, ବର୍ଷା କିମ୍ବା କୁଆପଥର, ଯାହା ବି ଉପରୁ ତଳକୁ ଆମର ପୃଥିବୀ ଉପରକୁ ପଡ଼ୁଛି, ପୃଥିବୀ ପୃଷ୍ଠ ଉପରକୁ ପଡ଼ୁଛି, ତାକୁ କୁହାଯାଏ ପ୍ରେସିପିଟେସନ୍। ତ ଯେକୌଣସି ପ୍ରକାରରେ ବର୍ଷା ଆକାରରେ ହଉ, ତୁଷାରପାତ ଆକାରରେ ହଉ, କୁଆପଥର ଆକାରରେ ହଉ, ଯଦି ଉପରୁ କିଛି ପଡ଼ୁଛି ଯେଉଁଥିରେ କି ଦ୍ୟାଟ୍ କଣ୍ଟେନ୍ସ, ଯେଉଁଟା ଧାରଣ କରିଥାଏ କ'ଣ? ଅକ୍ସାଇଡ୍ସ ଅଫ୍ ସଲ୍ଫର, ସଲ୍ଫରର ଅକ୍ସାଇଡ୍, ନାଇଟ୍ରୋଜେନ୍ର ଅକ୍ସାଇଡ୍ ଏବଂ ଅଦର କେମିକାଲ୍ସ, ଅନ୍ୟ ପ୍ରକାରର କେମିକାଲ୍ସ ଯେଉଁଟା ଗୁଡ଼ାକ ଥାଏ, ମାନେ ଯେଉଁ ଉପରୁ ଯେଉଁ ଜିନିଷ ପଡ଼ୁଛି, ବର୍ଷା ପଡ଼ୁଛି, ସେ ବର୍ଷାର pH ସ୍ତର ଯଦି କମ୍ ରହିବ ତାହେଲେ ସେ ଅମ୍ଳ ଆକାରରେ କାମ କରିବ, ତ ତାକୁ ଆମେ ଅମ୍ଳ ବୃଷ୍ଟି ବା ଏସିଡ୍ ରେନ୍ ବୋଲି କହୁଛୁ। ଏସିଡ୍ ରେନ୍ କଜ୍ ଡ୍ୟାମେଜ୍ ଇନ୍ ଲେକ୍ସ ଆଣ୍ଡ ରିଭର୍ସ। ଏସିଡ୍ ରେନ୍ କ'ଣ କରେ? କଜେସ୍ ଡ୍ୟାମେଜ୍, ନଷ୍ଟ କରେ। କାହାକୁ ନଷ୍ଟ କରେ? ଲେକ୍ସ ଆଣ୍ଡ ରିଭର୍ସ, ଯେଉଁ ଲେକ୍ସ ଅଛି, ପୋଖରୀ ଅଛି, ହେଲା, ପୋଖରୀ ବା ହ୍ରଦ, ଲେକ୍କୁ ପୋଖରୀ ଗୁଡ଼ାକୁ ବି ଲେକ୍ କୁହାଯାଏ, ହ୍ରଦ ଗୁଡ଼ାକୁ ବି କୁହାଯାଏ। ତ ପୋଖରୀ, ହ୍ରଦ ଆଉ ନଦୀ ଏଗୁଡ଼ାକୁ ନଷ୍ଟ କରେ। କାହିଁକି? ଯେତେବେଳେ ବର୍ଷା ହବ, ଅମ୍ଳ ବର୍ଷା ହବ, ସେ ବର୍ଷାଟା ଯେଉଁ ଏରିଆରେ ପଡ଼ିବ ସେ ସବୁରୁ ଗଡ଼ିକି ଯାଇକି ସେ ପୋଖରୀ ନଦୀ ଗୁଡ଼ାକରେ ମିଶିବ। ଇଟ୍ ପଏଜନ୍ସ ଦ ପ୍ଲାଣ୍ଟସ୍, ଇଏ ପ୍ଲାଣ୍ଟକୁ ପଏଜନ୍ କରିଦିଏ, ଏଣ୍ଡ ଏନିମଲ୍ସ, ଏନିମଲ୍ ମାନଙ୍କୁ ବି ପଏଜନ୍ କରେ, ବିଷାକ୍ତ। ଏଇ ଯେଉଁ ଏସିଡ୍ ରେନ୍ଟା ବିଷାକ୍ତ କରେ ବା ବିଷ ଦେଲା ଭଳି, କାହାକୁ? ପ୍ଲାଣ୍ଟସ୍ ଆଉ ଏନିମଲ୍ସକୁ, ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ, ଯେଉଁମାନେ କି ପାଣିରେ ରହନ୍ତି। ଅମ୍ଳ ବର୍ଷା ହେଲା, ସବୁ ପାଣି ଆସିକିରି ଜମା ହେବ ପୋଖରୀରେ, ନଦୀରେ। ତ ପୋଖରୀ ନଦୀରେ ଯେଉଁ ପ୍ରାଣୀ ଆଉ ଉଦ୍ଭିଦ ମାନେ ଥିବେ ତାଙ୍କେ ଧୀରେ ଧୀରେ ପଏଜନ୍ ହେବାରେ ଲାଗିଛନ୍ତି। ଇଟ୍ ମେ ଅଲସୋ ଏଫେକ୍ଟ କ୍ରପ୍ସ ଆଣ୍ଡ ଅଦର ପ୍ଲାଣ୍ଟସ୍, ଯେଉଁ କ୍ରପ୍ ଅଛି, ଚାଷ ଅଛି, ସେଗୁଡ଼ାକୁ ବି ଡ୍ୟାମେଜ୍ କରିବ, ଆଉ ଅନ୍ୟାନ୍ୟ ପ୍ଲାଣ୍ଟସ୍ ଗୁଡ଼ାକ, ଅନ୍ୟାନ୍ୟ ଯେଉଁ ଗଛ ଉଦ୍ଭିଦ ଗୁଡ଼ାକ ଅଛି ତାକୁ ବି ନଷ୍ଟ କରିବ। ଷ୍ଟୋନ୍ ବିଲ୍ଡିଂସ୍, ଷ୍ଟୋନ୍ରେ ନିର୍ମିତ, ପଥର ନିର୍ମିତ ବିଲ୍ଡିଂ ଗୁଡ଼ାକୁ ନଷ୍ଟ କରେ। ମନୁମେଣ୍ଟସ୍, ମନୁମେଣ୍ଟସ୍ ମାନେ ଆମର ଯେଉଁ ପ୍ରାଚୀନ ଯେଉଁ ଇଏ ଗୁଡ଼ାକ, ଦର୍ଶନୀୟ ସ୍ଥାନ ଗୁଡ଼ାକ ଅଛି, ପ୍ରାଚୀନ ବିଲ୍ଡିଂ ଗୁଡ଼ାକ ରହିଛି, ମନୁମେଣ୍ଟସ୍, ଯେମିତି ତୁମର ତାଜମହଲ ହେଲା, ଯେମିତି ଲାଲ କିଲ୍ଲା ହେଲା, କୁତୁବ ମିନାର ହେଲା,
ଇଣ୍ଡିଆ ଗେଟ୍ ହେଲା, ତ ଏଗୁଡ଼ାକ କ'ଣ, ଏଗୁଡ଼ାକ ମନୁମେଣ୍ଟସ ଗୁଡ଼ାକ, ଆମର ପ୍ରାଚୀନ ବିଲ୍ଡିଂ ଗୁଡ଼ାକ, ସେଗୁଡ଼ାକ ବି ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ଆଉ ଆମର ଯେଉଁ ଡ୍ରିଙ୍କିଂ ୱାଟର ଅଛି, ପିଇବା ପାଣି ଅଛି, ସେଇଟା ବି ଏସିଡ୍ ରେନ୍ ଯୋଗୁଁ ନଷ୍ଟ ହେଉଛି। ତ ଏସିଡ୍ ରେନ୍ କ'ଣ କ'ଣ ନଷ୍ଟ କରେ, ଇଏ ପୋଖରୀ ଆଉ ନଦୀ ଗୁଡ଼ାକୁ ନଷ୍ଟ କରେ, ଇଏ ପ୍ଲାଣ୍ଟସ ଆଉ ଏନିମଲ୍ ମାନଙ୍କୁ ମାରିଦିଏ, ପାଣିରେ ରହୁଥିବା ପ୍ଲାଣ୍ଟସ ଆଉ ଏନିମଲ୍, ଯେଉଁ ଚାଷ ଅଛି, କୃଷି ଅଛି, ତାକୁ ନଷ୍ଟ କରେ, ଅନ୍ୟାନ୍ୟ ଗଛ ଗୁଡ଼ାକୁ ବି ନଷ୍ଟ କରେ, ଷ୍ଟୋନ୍ ବିଲ୍ଡିଂ ମନୁମେଣ୍ଟସକୁ ନଷ୍ଟ କରେ, ଡ୍ରିଙ୍କିଂ ୱାଟରକୁ ପଲ୍ୟୁସନ୍ କରେ। ତା ଛଡ଼ା ଏସିଡ୍ ରେନ୍ ଏଫେକ୍ଟ ଏଭ୍ରିଥିଙ୍ଗ ଇଟ୍ ଫଲ୍ସ ଅନ୍, ଏସିଡ୍ ରେନ୍ ଏଫେକ୍ଟ କରେ ଏଭ୍ରିଥିଙ୍ଗ ଇଟ୍ ଫଲ୍ସ ଅନ୍, ଯେକୌଣସି ଜିନିଷ ଉପରେ ଏଇ ଏସିଡ୍ ରେନ୍ ପଡ଼େ, ଏଭ୍ରିଥିଙ୍ଗ ଇଟ୍ ଫଲ୍ସ ଅନ୍, ଯେକୌଣସି ଜିନିଷ ଉପରେ ଏଇ ଏସିଡ୍ ରେନ୍ ପଡ଼େ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜାଗାକୁ, ପ୍ରତ୍ୟେକ ଜିନିଷକୁ ଇଏ ନଷ୍ଟ କରେ। ଦ ୱାଟର ଇନ୍ ରିଭର୍ସ ଆଣ୍ଡ ଲେକ୍ସ ଟର୍ନ୍ସ ଏସିଡିକ୍, ଯେଉଁ ରିଭର୍, ନଦୀ ଆଉ ଲେକ୍, ପୋଖରୀ, ହ୍ରଦ ଅଛି, ତାର ପାଣିକୁ ଇଏ ଏସିଡିକ୍ କରିଦିଏ ବା ଅମ୍ଳୀୟ କରିଦିଏ। ଫର୍ ଇନ୍ଷ୍ଟେନ୍ସ, ଆମେ ଉଦାହରଣ ସ୍ୱରୂପ ଇନ୍ ସ୍ୱିଡ଼େନ୍, ସ୍ୱିଡ଼େନ୍ ଦେଶରେ 4000ଟା ଲେକ୍, 4000 ଲେକ୍ ହ୍ୟାଭ୍ ବିନ୍ ସୋ ସିଭିୟରଲି ଇଫେକ୍ଟେଡ୍ ଦ୍ୟାଟ୍ ନୋ ଫିସ୍ ହ୍ୟାଜ୍ ସର୍ଭାଇଭ୍ଡ। ସୋ ବେସିକଲି କ'ଣ ହେଉଛି, ସ୍ୱିଡ଼େନ୍ରେ ଫର୍ ଇନ୍ଷ୍ଟେନ୍ସ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ଯେ ସ୍ୱିଡ଼େନ୍ ଦେଶରେ 4000ଟା ଲେକ୍, ପୋଖରୀ ଆଉ ହ୍ରଦ, ଯେଉଁଟାକି ସିଭିୟରଲି ଏଫେକ୍ଟେଡ୍, ଗମ୍ଭୀର ଭାବେ, ସିଭିୟରଲି ମାନେ ଗମ୍ଭୀର ଭାବେ, ଓକେ, ଗମ୍ଭୀର ଗମ୍ଭୀର ଭାବେ ଏଫେକ୍ଟେଡ୍, ପ୍ରଭାବ ପଡ଼ିଛି, ଗମ୍ଭୀର ପ୍ରଭାବ ପଡ଼ିଛି, ଯେଉଁଥିରେ ନୋ ଫିସ୍ ହେଜ୍ ସର୍ଭାଇଭ୍, ଗୋଟେ ବି ଫିସ୍ ଆଉ ବଞ୍ଚି ନାହାନ୍ତି, ଏସିଡ୍ ରେନ୍ ହେଲା ସେ ଏରିଆରେ, ଯାହାଦ୍ୱାରା କି 4000ଟା ହ୍ରଦ ଆଉ ପୋଖରୀରେ ସେ ଗମ୍ଭୀର ଭାବେ ପ୍ରଭାବ ପଡ଼ିଛି, ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଛି, ଏବଂ କୌଣସି ଗୋଟେ ବି ଫିସ୍ ସେଥିରେ ବଞ୍ଚିପାରିଲେ ନାହିଁ, ସବୁ ଫିସ୍, ସବୁ ମାଛ ମରିଗଲେ। ଇଟ୍ ଅଲସୋ ଚେଞ୍ଜେସ୍ ଦ ସଏଲ୍ସ ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ, ଆମର ଯେଉଁ ସଏଲ୍ ଅଛି, ମାଟି ଅଛି, ତାର ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ, ତାର ଯେଉଁ ପୋଷକ ପଦାର୍ଥ ଅଛି, ପୋଷକ ମାତ୍ରା ଅଛି, ତାକୁ ମଧ୍ୟ ଇଏ ଚେଞ୍ଜ କରିଦିଏ। ଇଟ୍ ୱାସେସ୍ ଅର୍ ଲିଚେସ୍ ଆୱେ, ଲିଚେସ୍ ଆୱେ ମାନେ ୱାସ୍ ଆୱେ, ଧୋଇଦିଏ, ହେଲା, ଧୋଇଦିଏ, ଧୋଇ ନେବା, ଏ ଯେଉଁ ଏସିଡ୍ ରେନ୍ ସେ ଧୋଇ ନିଏ, କାହାକୁ ଧୋଇ ନିଏ, ନ୍ୟୁଟ୍ରିଏଣ୍ଟସ୍, ଯେଉଁ ପୋଷକ ଅଛି ମାଟିରେ, ଯେଉଁ ପୋଷକ ଅଛି, ଯେମିତିକି ପଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଯେଉଁଟା ଅପର ଲେୟର ସଏଲର ବା ମାଟିର ଉପର ଅଂଶରେ, ଉପର ଲେୟରରେ, ଉପର ପରସ୍ତରେ ଯେଉଁ ନ୍ୟୁଟ୍ରିଏଣ୍ଟସ ଗୁଡ଼ାକ ଅଛି, ତାକୁ ସେ ଧୋଇ ନିଏ। ଏଇ ଯେଉଁ ନ୍ୟୁଟ୍ରିଏଣ୍ଟ, ଏ ନ୍ୟୁଟ୍ରିଏଣ୍ଟ ଗଛ ଗୁଡ଼ାକୁ, ଟ୍ରିସ୍ ଗୁଡ଼ାକୁ ବଢ଼ିବାରେ ସାହାଯ୍ୟ କରେ, କିନ୍ତୁ ଏସିଡ୍ ରେନ୍ ବା ଅମ୍ଳବୃଷ୍ଟି ଯୋଗୁଁ ମାଟିର ଉପର ସ୍ତରରେ ଥିବା ଏଇ ଗୁରୁତ୍ୱପୂର୍ଣ୍ଣ ପୋଷକ ପଦାର୍ଥ ଗୁଡ଼ାକୁ ସବୁ ଧୋଇ ହେଇଯାଉଛି। ଏସିଡ୍ ରେନ୍ କିଲ୍ସ ଲାର୍ଜ ଷ୍ଟ୍ରେସେସ୍ ଅଫ୍ ଫରେଷ୍ଟ, ଏସିଡ୍ ରେନ୍ କିଲ୍ସ ମାରିଦିଏ, କାହାକୁ ମାରିଦିଏ, ଲାର୍ଜ ଷ୍ଟ୍ରେଚେସ୍ ଅଫ୍ ଫରେଷ୍ଟ, ଜଙ୍ଗଲର ଯେଉଁ ଲାର୍ଜ ଷ୍ଟ୍ରେଚ୍, ବଡ଼ ବଡ଼ ଜଙ୍ଗଲ ଗୁଡ଼ାକୁ ନଷ୍ଟ କରିଦିଏ, ଲିଭିଂ ବିହାଇଣ୍ଡ ଲିଫ୍ଲେସ୍ ସ୍କେଲିଟନ୍ସ ଅଫ୍ ଟ୍ରିଜ୍। ଯେତେବେଳେ ଏସିଡ୍ ରେନ୍ ହୁଏ, ତାପରେ ରହିଯାଏ ଲିଫ୍ଲେସ୍, ପତ୍ର ବିହୀନ ସ୍କେଲିଟନ୍, କଙ୍କାଳ, କାହାର, ଗଛର। ଯେତେବେଳେ କୌଣସି ବଡ଼ ଜଙ୍ଗଲ ଏରିଆରେ ଏସିଡ୍ ରେନ୍ ହୁଏ, ତ ଧୀରେ ଧୀରେ ସବୁ ଗଛ ନଷ୍ଟ ହେଇଯାଏ, ଆଉ ରହିଯାଏ କେବଳ ଯେଉଁ ଲିଫ୍ଲେସ୍, ପତ୍ର ବିହୀନ ସ୍କେଲିଟନ୍, କଙ୍କାଳ ଗୁଡ଼ାକ, ଗଛର କଙ୍କାଳ ଗୁଡ଼ାକ ରହିଯାଏ ପତ୍ର ବିହୀନ ହେଇକି, ମାନେ ସବୁ ଉଦ୍ଭିଦ ମରିଯାଆନ୍ତି, ସବୁ ଗଛ, ପ୍ଲାଣ୍ଟସ ମରିଯାଆନ୍ତି। ସେ ଯେଉଁ ଏରିଆରେ ପଡ଼େ ଏସିଡ୍ ରେନ୍, ସେ ଏରିଆର ଗମ୍ଭୀର ଭାବରେ ସବୁ ଗମ୍ଭୀର ପ୍ରଭାବ, ସିଭିୟର ଇଫେକ୍ଟ ପକାଏ, ସେଥିରେ ଯେଉଁ ପାଣିରେ ଯେଉଁ ଲେକ୍ ଗୁଡ଼ାକ, ହ୍ରଦ ଗୁଡ଼ାକ, ନଦୀ ଗୁଡ଼ାକ, ପୋଖରୀ ଗୁଡ଼ାକ, ସେଥିରେ ରହୁଥିବା ପ୍ରାଣୀ ଆଉ ଉଦ୍ଭିଦମାନେ ମରିଯାଆନ୍ତି। ଯେଉଁ ମାଟିରେ ପଡ଼େ ସେ ମାଟିର ପୋଷକ ପଦାର୍ଥ ନଷ୍ଟ ହେଇଯାଏ, ଯାହାଦ୍ୱାରା ଗଛମାନେ ମରିଯାଆନ୍ତି, ଏବଂ ଜଙ୍ଗଲକୁ ଜଙ୍ଗଲ ପୁରା ନଷ୍ଟ ହେଇଯାଏ, ଯେଉଁଥିରେ କି ବର୍ଷା, ଅମ୍ଳବୃଷ୍ଟି ହେଲା ପରେ କିଛି ସମୟ ସେ ଗଛ ଗୁଡ଼ାକ, ଜଙ୍ଗଲରେ କେବଳ କଙ୍କାଳ, ଗଛର କଙ୍କାଳ ଗୁଡ଼ାକ, ସ୍କେଲିଟନ୍ ଗୁଡ଼ାକ ରହିଥାଏ। ଏସବୁ ଡ୍ୟାମେଜ୍ ଆମର ଏସିଡ୍ ରେନ୍ କରୁଛି। ଏସିଡ୍ ରେନ୍ର ଆହୁରି ବି ଡ୍ୟାମେଜ୍ ଅଛି, ଯେଉଁଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜିର କ୍ଲାସ୍ରେ ଆମର ଏତିକି ଥିଲା, ଯେଉଁଥିରେ ଆମେ ଏସିଡ୍ ରେନ୍ର ବିଭିନ୍ନ
ହାର୍ମଫୁଲ୍ ଇଫେକ୍ଟ ଗୁଡ଼ାକ ଡିସ୍କସନ୍ କଲେ। ଆଶା କରୁଛି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବ, ଯାହାଦ୍ୱାରା ୟୁଟ୍ୟୁବ୍ ଜାଣିବ ଯେ ପିଲାମାନେ ଏହାକୁ ଲାଇକ୍ କରୁଛନ୍ତି ଆଉ ଏଇ ଭିଡ଼ିଓକୁ ଅନ୍ୟ ପିଲାମାନଙ୍କୁ ରେକମେଣ୍ଡ କରିବ। ତ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କର ଆଉ କମେଣ୍ଟ ସେକ୍ସନ୍ରେ ମୋତେ ଲେଖିକି ଜଣାଅ ତ କେମିତି ଲାଗିଲା ତୁମକୁ ଆଜିର କ୍ଲାସ୍। ଆମେ ନେକ୍ସଟ କ୍ଲାସ୍ରେ ମିଶିବା। ଟିଲ୍ ଦେନ୍ ବାଏ, ହେଭ୍ ଏ ନାଇସ୍ ଡେ। ବାଏ ଏଭ୍ରିୱାନ୍।